ଟ୍ରାଏଲ ରୁମରେ ଯୁବତୀଙ୍କ ଫଟୋ ଉଠାଇ ହଟହଟ ହେଲେ ଯୁବକ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଥିବା ଏକ ମଲ୍ରେ ଜଣେ ଯୁବତୀ ପୋଷାକ କିଣିବାକୁ ଯାଇଥିଲେ। ଡ୍ରେସ୍ଟିକୁ ଟ୍ରାଏଲ କରୁଥିବା ସମୟରେ ଅନ୍ୟ ଜଣେ ଯୁବତୀଙ୍କ ଫଟୋ ଜଣେ ଯୁବକ ଉଠାଉଥିବା ଜାଣିବାକୁ ପାଇଥିଲେ। ଏ ସମୟରେ ଯୁବତୀ ଜଣକ ପାର୍ଟି କରିବାରୁ ପରିବାର ଲୋକଙ୍କୁ ଜଣାଇଥିଲେ, ଫଳରେ ପରିବାର ଲୋକ ଯୁବକଙ୍କୁ କାବୁ କରିଥିଲେ। ପରେ ଯୁବକଙ୍କୁ ଟାଉନ ଥାନାରେ ଜିମା ଦେଇଥିଲେ। ଯୁବକ ଜଣକ କେନ୍ଦୁଝର ସହରର ମହମ୍ମଦ ଆସିଫ ବୋଲି ଜଣାପଡ଼ୁଛି। ଟାଉନ ଥାନା ପକ୍ଷରୁ ସପିଂ ମଲ୍କୁ ଯାଇ ସରଜମିନ୍ ତଦନ୍ତ କରାଯାଇଛି। ଯୁବକକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।